नमस्कार आपण देखुचंती फोकस ऑन नेशन न्यूज मु खुशी नजर पकाइबा कोरापुट जिला जयपुर खबर उपरे वरिष्ठ नागरिक नेले टीका आज कोरापुट जिला जयपुर शहर रे वरिष्ठ नागरिक को कोविड टीका प्रदान करा जायछि। स्थानीय जिला मुख्य चिकित्सालय रे आज भिड़ देखिबा को मिलिथिला। ଆସନ୍ତୁ ଦେଖିନେବା ଏନେଇ କ'ଣ ରହିଛି ପ୍ରତିକ୍ରିୟା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନୂଆସାହି ଫିଫ୍ଥ ଲାଇନ୍। ମୁଁ ଏଠି 7:30 ଆସିଛି, ଅପେକ୍ଷା କରିଛି। ଏତେବେଳେ ଖୋଲା ହେଇନି। ମୋହନ ନାୟକ, ମୁଁ ନୂଆସାହି ତୃତୀୟ ଲାଇନ୍। ମୁଁ 7:30 ଆସିଛି, କ୍ୟୁରେ ଠିଆ ହେଇଛୁ, ଏତେବେଳେ ପର୍ଯ୍ୟନ୍ତ 9:00 ହେଇଗଲାଣି, କିଏ ଖୋଲିବାକୁ ନାହିଁ। ସିନିୟର ସିଟିଜେନ୍ ରହିବା ପାଇଁ ବସିବା ପାଇଁ କିଛି ନାହିଁ। ସେଠି ମାଆ ଭଉଣୀମାନେ ଅଛନ୍ତି, ସେମାନେ ବସିଲା ବେଳକୁ ଇଏ ହେଉଛନ୍ତି, ଏଇଟା ସଫା ସୁତୁରା ବି ନାହିଁ, କିମ୍ବା ଗୋଲ ଏଠି ଡିଷ୍ଟାନ୍ସ ମେଣ୍ଟେନ୍ ବି ହେଉନାହିଁ। ଏଠି କେବଳ ପ୍ରହସନ ଚାଲିଲା ଭଳିଆ ହେଇଛି, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନାହିଁ। ଏବଂ ମେଡ଼ିକାଲ କର୍ମଚାରୀମାନେ ତାଙ୍କର ମନ ଇଚ୍ଛା ଟାଇମ୍ ଦେଇ ଦେଉଛନ୍ତି, ତେଣୁ 10:00 ଆସ, 11:00 ଆସ, ଏଇ କଥା ବି ବ୍ୟବହାରଟା ବି ଠିକ୍ କରୁନାହାନ୍ତି। ଏଇଟାକୁ ନଜର ରଖିବା ପାଇଁ ପଡ଼ିବ ପ୍ଲିଜ୍। ଆଉ ଏଇଠି ମଧ୍ୟ ଡିସପ୍ଲେ କରିନାହାନ୍ତି ଯେ କେତେବେଳେ ଆରମ୍ଭ ହେବ, କେତେବେଳେ ଶେଷ ହେବ, ଆଉ କେଉଁ କେଉଁ ଲୋକ ଟୋକେନ୍ ପାଇଲେ ଆଉ ପାଇବେ ସେ କଥା ବି ସେମାନେ କହୁନାହାନ୍ତି। ମୋ ନାଁ ଲିଙ୍ଗରାଜ ପାଢ଼ୀ, ମୁଁ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ଆଉ ଆଡ଼ମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ବୁଝୁଛି ଏଇଠି। ଆଉ ଆମର ଏଇଠି ଆଜି କୋଭିଡ଼ ଭ୍ୟାକ୍ସିନେସନ୍ ପାଇଁ 2 ଦିନ ହେଲା ଚାଲିଥିଲା, ଆସୁଥିଲେ 100 ଲୋକ ଟାର୍ଗେଟ୍ ଆମର ଫିଲ୍ଅପ୍ ହୋଇଛି। ଯେହେତୁ ଲୋକ ବହୁତ ଗହଳି ହେଉଛନ୍ତି, ତେଣୁକରି ଆମେ ପ୍ଲାନିଂ କରିଛୁ ସାହି ୱାଇଜ୍ ଘରକୁ ଯାଇକି ଆମର ଆଶା ଦିଦି, ଅଙ୍ଗନବାଡ଼ି, ଏଏନ୍ଏମ୍ ଦିଦିମାନେ ମୋବିଲାଇଜ୍ କରିକି ସେମାନଙ୍କୁ ଟୋକେନ୍ ଦେଇକିନା ସେମାନଙ୍କୁ ଏଠି ପଠାଉଛନ୍ତି। ତଥାପି ଆମର ଯେଉଁମାନେ ଏଠି ଓପିଡ଼ି ପେସେଣ୍ଟ ଆସିବେ ସେମାନଙ୍କ ପାଇଁ ଆମେ ବି ସ୍ଲଟ୍ ରଖିଛୁ 30 ଖଣ୍ଡେ। ଟୋଟାଲ୍ ଆମର 100 ଦିନକୁ ଟାର୍ଗେଟ୍ ରଖୁଛୁ, 100 ଆମେ ଏଠି ଭ୍ୟାକ୍ସିନେସନ୍ କରୁଛୁ। ପ୍ରଥମେ ଗୋଟେ ଜଣେ ଯଦି ଆସିବ ବେନିଫିସିଆରି, ସେ ପ୍ରଥମେ ବସିବ ୱେଟିଂ ରୁମ୍ରେ, ତାପରେ ତାକୁ ଟୀକାକରଣ ଦିଆଯିବ। ଟୀକାକରଣ ଦେଲା ପରେ ଆମେ ଅବଜରଭେସନ୍ ପାଇଁ 30 ତାକୁ ରଖୁଛୁ, ଯେହେତୁ ଯଦି କ'ଣ ତା'ର ରିଆକ୍ସନ୍ ହୁଏ କ'ଣ ହୁଏ ତା ପାଇଁ ଆମେ ତାକୁ 30 ଅବଜରଭେସନ୍ ରଖିକି ତାପରେ ଆମେ ତାକୁ ଛାଡ଼ୁଛୁ। ଏବେ ଆମର 13 ହେଇଗଲାଣି, ଆଉ ଆମର ଆଜି 100 କମ୍ପ୍ଲିଟ୍ ହେବ। ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଗଲାଣି 100 ଜଣ। ଆଜି ବର୍ତ୍ତମାନ ଚାଲିଛି କୋଭିଡ଼ ଟେଷ୍ଟ ପାଇଁ ବୋଲିକି ବର୍ତ୍ତମାନ ଚାଲିଛି ଲମ୍ବା ଲାଇନ୍, ଆଉ ଅପେକ୍ଷା କରିଛନ୍ତି ଗୋଟେ ଦଳ, ତା'ପରେ ଅନ୍ୟମାନେ ଅଛନ୍ତି ଭିତରେ ଯେଉଁମାନେ ପରୀକ୍ଷା କରାହେଉଛି, ସେମାନେ ଛଡ଼ା ହେଲା ପରେ ଏମାନେ ଗୋଟେ ଗୋଟେ ଚାଲିବେ। 6 ଲେଖେ ରଖାହେଇଛି ଭିତରେ, କାହିଁ ଟୁ ଅବଜର୍ଭ ଦି ରିଆକ୍ସନ୍ ବାଇ ଡକ୍ଟର ହୁଏଲ। ବୟସ 60 ପର୍ଯ୍ୟନ୍ତ ଜେନେରାଲ ଦେବା କଥା, 60 ଅଧିକ ହେଲେ ସିନିୟର ସିଟିଜେନ୍ ହିସାବରେ, ଆଉ ଯେତେ ଅଧିକ ହେବ ଅପ୍ ଟୁ 75 ସେମାନେ ଯେତେ ଅଧିକ କରିପାରିବେ ସେତେ ଭଲ। ଶୀଘ୍ର କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ, ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ, ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।